ହାଇ ଫ୍ରେଣ୍ଡସ୍ ଏବେ ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା କୃଷକମାନଙ୍କ ପାଇଁ ଦୁଇହଜାର ବାଇଶର ବଜେଟ୍ ଘୋଷଣା କରାଯାଇଛି କୃଷକ ପ୍ରତି ସରକାରଙ୍କ ପଦକ୍ଷେପକୁ ନେଇ ପ୍ରଶଂସା କରି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଦେଶରେ ଚାଷୀମାନଙ୍କ ପଚସ୍ତରୀ କୋଟିରୁ ଟଙ୍କା ବଣ୍ଟନ କରାଯଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମିଳନୀ ଜୁଆଁରେ ଦୁଇହଜାର ଏକୋଇଶ ଦୁଇହଜାର ବାଇଶରେ ଆର୍ଥିକ ବର୍ଷରେ କୃଷି କ୍ରେଡ଼ିଟ୍କୁ ଲକ୍ଷ୍ୟ କରି ଷୋହଳ କୋଟି ଟଙ୍କାକୁ ସରକାର ବାଣ୍ଟିଛନ୍ତି ତେବେ ସୂଚନା ଅନୁସାରେ ପୁଣି ଦୁଇହଜାର ବାଇଶକୁ ନେଇ ଏକ ନୂଆ ନିୟମ ଆରମ୍ଭ କରାଯାଇଛି ଦିଲ୍ଲୀ ସୀମାରେ ବଡ଼ ଧରଣର ଏବେ କୃଷକଙ୍କ ବିରୋଧୀ ଚାଲିଛି ଏମ୍ ଏସ୍ ପି ଅଧୀନରେ ସରକାରଙ୍କ ପକ୍ଷରୁ ଏକ ନୂଆ ନିୟମ ଜାରି କରାଯାଇଛି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ବୟାଳିଶ ଲକ୍ଷରୁ ଏବେ ଚାଷୀମାନେ ଚାଷ କରୁଥିବା ଏବେ ଏମ୍ଏଫ୍ସି ପଧନୀରେ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି ସଇଁତିରିଶ ଲକ୍ଷ ଲୋକ ଥିବା ଭିତରେ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି ନମ୍ବର ଏକ ବିଶେଷ ଭାବରେ ଯେକୌଣସି ଭାରତୀୟ ରାଜ୍ୟରେ କୃଷକମାନେ ଏହି ଯୋଜନା ଅଧୀନରେ ଯୋଗ ଦେଇପାରିବେ ନମ୍ବର ଦୁଇ ଯେଉଁମାନେ ଯେଉଁ ବ୍ୟକ୍ତିମାନେ ପୂର୍ବରୁ ମୂଲ୍ୟକାଳୀନ ବର୍ଷରେ ନିଜ ପରିବାର ପାଇଁ ଆୟ ଦାଖଲ କରିଛନ୍ତି କିମ୍ବା ସେମାନେ ଦଶ ହଜାରରୁ ଅଧିକ ପେନ୍ସନ୍ ପାଇଥାନ୍ତି ସେମାନଙ୍କରୁ ତାଲିକାରୁ ନାମ ହଟାଯିବ ବୋଲି ସୂଚନା ଦେଇଛନ୍ତି ନମ୍ବର ତିନି କେବଳ ସେହି କୃଷକ ପରିବାରଙ୍କୁ ଆୟ ସରକାର ପ୍ରଦାନ କରାଯିବ ଯେଉଁମାନଙ୍କ ପାଖରେ ଦୁଇ ହେକ୍ଟର ଜମି ଚାଷ କରୁଛନ୍ତି ନମ୍ବର ଚାରି ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପୋର୍ଟାଲରେ କୃଷକ ଓ ପରିଦର୍ଶନ କରୁଥିବା କୃଷକମାନେ ହିଁ ସିଧାସଳଖ ପିଏମ୍ କିଷାନ ଚୁଆଁରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମିଳନୀ ଚୁଆଁରେ ଅନଲାଇନ୍ରେ ଏବେ ଆବେଦନ କରିପାରିବେ ସୂଚନା ଅନୁସାରେ ଯେଉଁ ଚାଷୀମାନେ ସବୁ ଏପ୍ଲାଏ କରିଛନ୍ତି ସେମାନଙ୍କ ଯେ ଦୁଇ ହେକ୍ଟର ଜମି ଅଛି ସେହି ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ନେଇ ଦୁଇ ହଜାର ଟଙ୍କା ଘୋଷଣା କରାଯାଇଛି